ବଦଳିଲା ନିଷ୍ପତ୍ତି। ଏହି ଦିନ ପ୍ରକାଶ ପାଇବ ରାଜ୍ୟରେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କର ରେଜଲ୍ଟ। ଏନେଇ ବୋର୍ଡ ପକ୍ଷରୁ ଜାରି ହେଲା ନୂଆ ନିଷ୍ପତ୍ତି। ତେବେ କେଉଁ ତାରିଖରେ ପ୍ରକାଶ ପାଇବ, ଏହାଛଡ଼ା କେଉଁ ୱେବସାଇଟ୍ ଯୋଗେ ସର୍ବପ୍ରଥମେ ଆପଣମାନେ ଫଳାଫଳ ପାଇପାରିବେ, ଯାହା ଆମେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚଳିତ ମାସ ଚତୁର୍ଥ ସପ୍ତାହ ସୁଦ୍ଧା ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ, ଅର୍ଥାତ୍ ମେ ମାସ 27 ତାରିଖ ସୁଦ୍ଧା ପ୍ରକାଶ ପାଇବା ନେଇ ବୋର୍ଡ ପକ୍ଷରୁ ସୂତ୍ରରୁ ସୂଚନା ମିଳୁଛି। ତେବେ ନିର୍ବାଚନୀ ତାଲିମ କାର୍ଯ୍ୟ ଏବଂ ବୋର୍ଡ ପକ୍ଷରୁ ଚଳିତ ବର୍ଷ ମ୍ୟାଟ୍ରିକ୍ ଫଳ ପ୍ରକାଶନ ବ୍ୟବସ୍ଥାରେ ଏପରି କିଛି ନୂଆ ପଦକ୍ଷେପ ନେଇଥିବାରୁ ଫଳ ପ୍ରକାଶ ଲାଗି ଆକଳନ ହୋଇଥିବା ପୂର୍ବ ଧାର୍ଯ୍ୟ ସମୟକୁ ଘୁଞ୍ଚାଇ ଦିଆଯାଇଛି। ତେବେ ପରୀକ୍ଷା ଫଳ ପ୍ରକାଶ ପରେ କୃତି ପରୀକ୍ଷାର୍ଥୀଙ୍କୁ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ କରାଯିବା ଲାଗି ନିଷ୍ପତ୍ତି ନିଆଯାଇଥିବା ବେଳେ ଏବେ ହ୍ୱାଟ୍ସଆପ୍ରେ ପରୀକ୍ଷାର୍ଥୀମାନେ ରେଜଲ୍ଟ ଜାଣିବା ଲାଗି ଆଉ ଏକ ନୂଆ ପଦକ୍ଷେପ ନେବାକୁ ବୋର୍ଡ ପ୍ରସ୍ତୁତ ଚଳାଇଛି। ତେବେ ଫଳ ପ୍ରକାଶ ମାତ୍ରେ ପରୀକ୍ଷାର୍ଥୀମାନେ ହାତ ପାହାନ୍ତାରେ ରେଜଲ୍ଟ ସିଟ୍ ପାଇବା ଲାଗି ବୋର୍ଡ ପକ୍ଷରୁ ହ୍ୱାଟ୍ସଆପ୍ରେ ଏହି ସୁବିଧା ଉପଲବ୍ଧ କରାଇବାକୁ ଯୋଜନା ହୋଇଛି। ତେବେ ପରୀକ୍ଷାର୍ଥୀମାନେ ଫର୍ମ ପୂରଣ ସମୟରେ ଯେଉଁ ମୋବାଇଲକୁ ରେଜିଷ୍ଟ୍ରେସନ କରାଇଥିଲେ, ଉକ୍ତ ନମ୍ବରରେ ଲିଙ୍କ ଦିଆଯିବ। ତେବେ ଆସନ୍ତା 2ରୁ 3 ଦିନ ମଧ୍ୟରେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସୂତ୍ରରୁ ସୂଚନା ମିଳିଛି। ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେଲେ ଫଳ ପ୍ରକାଶ ପାଇବା ମାତ୍ରେ କୃତି ପରୀକ୍ଷାର୍ଥୀମାନେ ନିଜ ହ୍ୱାଟ୍ସଆପ୍ରେ ରେଜଲ୍ଟ ସିଟ୍ ପାଇପାରିବେ। ଆଉ ଏହାଛଡ଼ା ଯଦି ଆପଣମାନେ ଭାବୁଥିବେ କେଉଁ ୱେବସାଇଟ୍ ଯୋଗେ ରେଜଲ୍ଟ ପାଇହେବ, ତେବେ ଜାଣି ରଖନ୍ତୁ, ଏହାର ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ। ଆପଣମାନେ ଯାଇ ମଧ୍ୟ ଏବେକା ଏବେ ଚେକ୍ କରିଦେଇ ପାରିବେ। ଆଉ ଏହି ୱେବସାଇଟ୍ରେ ସର୍ବପ୍ରଥମେ ଆପଣମାନେ ମଧ୍ୟ ମ୍ୟାଟ୍ରିକ୍ ରେଜଲ୍ଟ ପାଇପାରିବେ। ଏହାଛଡ଼ା ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରି ଜଣାଇବେ।